ନୂତନ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷି ଆନ୍ଦୋଳନ ଆଜି 49 ଦିନରେ ପହଞ୍ଚିବା ବେଳେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଏହି ଆଇନର ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖି ରୋକ ଲଗାଇଛନ୍ତି। ଏହା ସହିତ କୋର୍ଟ ଏକ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏହି ଆଇନକୁ ନେଇ କୃଷକମାନଙ୍କର ଥିବା ଆପତ୍ତି ଏବଂ ଅଭିଯୋଗକୁ କମିଟି କୋର୍ଟକୁ ଅବଗତ କରାଇବ। ଏହି କମିଟି ନୂଆ ଆଇନ କୃଷକମାନଙ୍କ ଆପତ୍ତି ଅଭିଯୋଗ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି କୋର୍ଟକୁ ଏକ ରିପୋର୍ଟ ପ୍ରଦାନ କରିବ। ଯେଉଁମାନେ ଏହି ସମସ୍ୟାର ସମାଧାନ ଚାହାନ୍ତି ସେମାନେ ନିଜର ସମସ୍ୟାକୁ ନେଇ କମିଟି ନିକଟକୁ ଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି ଯେ ଏହି ଚାରିଜଣିଆ କମିଟି ପ୍ରକୃତର ସମସ୍ୟା କେଉଁଠି ରହିଛି ଖୋଜି ବାହାର କରିବେ। ମାନ୍ୟବର ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି କି ଅଚଳାବସ୍ଥାର ଦୂର ପାଇଁ ଏହି ଆଇନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇପାରିବ, କିନ୍ତୁ ସବୁଦିନ ପାଇଁ ଏହାକୁ ଅଟକାଇ ହେବ ନାହିଁ, ପୁଣି ବିନା କୌଣସି କାରଣ ଥାଇ ସ୍ଥଗିତାଦେଶ ଦେଇ ହେବ ନାହିଁ। ଏଣୁ ଏହି ଆଇନକୁ ନେଇ ଯେଉଁମାନଙ୍କର ଆପତ୍ତି ରହିଛି ସେମାନେ କମିଟି ନିକଟକୁ ଯାଇ ଜଣାଇପାରିବେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।